ପାଞ୍ଚଟି ରାଜ୍ୟରେ ନିର୍ବାଚନର ଫଳାଫଳକୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଥିଲା ସେ ସମସ୍ତ ଚର୍ଚ୍ଚାରେ ପୂର୍ଣ୍ଣଛେଦ ପଡ଼ିଛି। ତାମିଲନାଡୁ ଓ ପଶ୍ଚିମବଙ୍ଗରେ ଚଳିତ ଥର ନିର୍ବାଚନ ସମସ୍ତଙ୍କୁ ଚକିତ କରିଛି। ତାମିଲନାଡୁରେ ବିଜୟଙ୍କ ଦଳ ଟିଭିକେ ବିପୁଳ ବିଜୟ ଲାଭ କରିଥିବା ବେଳେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସକୁ ପଛରେ ପକାଇଛି ଭାରତୀୟ ଜନତା ପାର୍ଟି। ଉଭୟ ଦିଦି ଓ ଷ୍ଟାଲିନଙ୍କ ଗଡ଼ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଆଶ୍ଚର୍ଯ୍ୟକର କଥା ହେଉଛି ତାମିଲନାଡୁ ବିଧାନସଭା ନିର୍ବାଚନରେ ଖୋଦ୍ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ ହିଁ ପରାଜୟ ବରଣ କରିଛନ୍ତି, ଯାହା ତାମିଲନାଡୁରେ ଥିବା DMK ଗଡ଼କୁ ଦୋହଲାଇ ଦେଇଛି। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଥିବା ଷ୍ଟାଲିନଙ୍କୁ ଲାଗିଛି ଶକ୍ତ ଝଟକା। ଏଠାରେ ନୂଆକରି ଗଠନ ହୋଇଥିବା ଟିଭିକେ ବହୁମତ ହାସଲ କରି ସରକାର ଗଠନ କରିଛି। ହେଲେ ସବୁଠାରୁ ବଡ଼ କଥା ଓ ଆଶ୍ଚର୍ଯ୍ୟର କଥା ହେଉଛି ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା DMK ନେତା ଏମ୍କେ ଷ୍ଟାଲିନ ନିଜେ ପରାଜିତ ହୋଇଛନ୍ତି। ସେ ତାଙ୍କର ପାରମ୍ପରିକ ଆସନ କୋଲାଥୁରରୁ ନିର୍ବାଚନ ଲଢ଼ୁଥିଲେ। ତାଙ୍କୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ଟିଭିକେ ପ୍ରାର୍ଥୀ VS ବାବୁଙ୍କ ଠାରୁ ପରାଜିତ ହୋଇଛନ୍ତି। ଶେଷ ସୂଚନା ମୁତାବକ ଟିଭିକେ ପ୍ରାର୍ଥୀଙ୍କୁ 76,796 ଭୋଟ ମିଳିଥିବା ବେଳେ ଷ୍ଟାଲିନଙ୍କୁ 68,512 ଖଣ୍ଡ ଭୋଟ ମିଳିଛି। ସେହିଭଳି ଏଆଇଡିଏମ୍କେ ପ୍ରାର୍ଥୀଙ୍କୁ ମାତ୍ର 17,325 ଖଣ୍ଡ ଭୋଟ ମିଳିଛି।